ଓସା କଣ ଦି ସାଙ୍ଗ ଗପ କରୁଛ? ନାଇଁ ମୋର ବାପ ସିଏ, ମୁଁ ତା ବଡ଼ ପୁଅ। ଆପଣଙ୍କର ବାପ ସିଏ? ହଁ। ଆପଣ ତାଙ୍କର ବଡ଼ ପୁଅ? ବଡ଼ ପୁଅ। ତାଙ୍କୁ କେତେ ବର୍ଷ, ଆପଣଙ୍କୁ କେତେ ବର୍ଷ? ତାକୁ 100 ଉପରେ ହେଲାଣି ଆଉ, ମୋତେ ବି 70 80 50 ତରେ ହବ। 70 ଆପଣଙ୍କୁ ବି 70, ତାଙ୍କୁ 100 ଉପରେ କୁ। ହଁ। ସେତେବେଳେ ଟଙ୍କା ପଇସା ଚାଲୁଥିଲେ, ରୂପା ଟଙ୍କା, ସୁନା ଭରିଟା ଥିଲା 60-80। ସେଇବେଳର ତମେ ଭତ୍ତା ପାଉଛ? ଭତ୍ତା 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 ପାଉଥିଲି ଯେ, ଥର ଆଉ ଚାଲି ପାରୁନାହିଁ, ଆଉ ଭତ୍ତା ଦେଇ ବି ନାହିଁ, ଭତ୍ତା ପାଖକୁ ପହଞ୍ଚି ପାରୁନାହିଁ। ଆଚ୍ଛା, ଭତ୍ତା ପାଖକୁ ତମେ ପହଞ୍ଚି ପାରୁନ? ହଁ। ତମେ ଯେଉଁ ଭତ୍ତା ପଇସା ପାଉଥିଲ, ଏବେ କାହିଁ ପାଉନ? କ'ଣ ହେଇଛି, ଅସୁବିଧା କ'ଣ ହେଇଛି? ଅସୁବିଧା କିଛି ନାହିଁ, ଏଠି ଆଉ ବ୍ୟାଙ୍କ ବହି ଓ ବ୍ୟାଙ୍କରେ ହେଇଗଲା। ବ୍ୟାଙ୍କରେ ହେଇଗଲା ଯେ ବ୍ୟାଙ୍କ ପଇସା ଆଉ ମୋର ଆମକୁ ଆସୁନାହିଁ। ବ୍ୟାଙ୍କ ଟିକେ କରୁଛି, ପଇସା ଦେଉଛି, ମେଘବାଲା ସେ କହୁଛି ତୋ ପଇସା ଆସୁନାହିଁ। ତମ ପଇସା ଆସୁଥିବ, ତମେ ଆଣି ଜାଣୁନଥିବ? ନାଇଁ, ଯାଉଥିଲେ ଯେ ନାଇଁ କହିଲା, ଆସିନାହିଁ ଆସିନାହିଁ କହିଲେ। ତମେ ଏଇ ବାଟ ଦେଇକି ଯାଅ। ହଁ, ନାଳ ବାଟରେ ଗଲେ ତ ପଡ଼ିଯିବ କେତେବେଳେ। ପଡ଼ୁନି ନା, ଆଉ ଏଇଟା ଏଇଟା ଘା ହେଇଛି ଦେଖୁଛ ନା। ହଁ। ଏଇଟା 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 ହେଇଗଲା। କେମିତି ପଥରରେ ପଥରରେ ପଡ଼ିଗଲ? ପଡ଼ିଗଲି। ମୋ ସେ ଭତ୍ତା କେତେ ପାଉଛ? ଭତ୍ତା 500। ତମୁ ଅଧିକ ପାଇବା କଥା। ହଁ, ତମର ବୟସ ଆହୁରି ଅଧିକ ହେଇଗଲାଣି। ତମ ଗାଁର କ'ଣ କ'ଣ ଉନ୍ନତି ଦେଖିଛ ଏଇ ଗାଁରେ? ଆଉ କ'ଣ ଦେଖୁଛ? ସିଏ ହେଲେ ପୁଅ, ଇଏ ହେଲେ ବାପ। ମୁଁ ଯେତେବେଳେ ପ୍ରଥମେ ଆସିଲି, ମୁଁ ଭାବିଲି ଦୁଇ ସାଙ୍ଗ ବସିକି କଥା ହେଉଛନ୍ତି, କିନ୍ତୁ ପରେ ଜାଣିଲି କି ସିଏ ତାଙ୍କର ପୁଅ, ଇଏ ତାଙ୍କର ବାପା। ମଉସାଙ୍କୁ 100 ବର୍ଷ ଉପରେ ହେଇଗଲାଣି, ଏ ଗାଁରେ ତାଙ୍କର ଜନ୍ମ, ଆଉ 100 ବର୍ଷ ହେଲା ଏ ଗାଁକୁ ସେ ଦେଖିଛନ୍ତି। ମାନେ ଗୋଟେ ଯୁଗ କହିଲେ କିଛି ଭୁଲ ହେବନି, କିନ୍ତୁ ଏ ଗାଁର କ'ଣ ଉନ୍ନତି ହେଇଛି ତାଙ୍କ ମୁହଁରେ ବି ନାହିଁ। ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ ଏଠି ବିକାଶ କେତେ ସତ ଆଉ କେତେ ମିଛ।